ଭଉଣୀ ତାର କଣ କହୁଛ ମୋ ପାଇଁ ଜିନିଷ କଣ ଆଣିଛୁ ମୋ ପାଇଁ କିଛି ନାହିଁ ମୋ ପାଇଁ ମୋ ଝିଅ ପାଇଁ ମୋ ପାଇଁ ଆଉ କିଛି ଆଣିବା ଦରକାର ନାହିଁ ମାଲି ଗୋଟେ ସାଧାରଣ ଆମେ ହେଲୁ ଓଡ଼ିଆ ଘର ଛୁଆ ହେଲା ତୁ ଫରେନ୍ ଭଳିଆ ଖାଇବୁନି ହାତରେ ଖାଇବୁ ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ବ୍ଲଗକୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଯେଉଁମାନଙ୍କର କିଛି ବି ଦୁଃଖ ଥିବ ଭଗବାନଙ୍କ ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ ସାଙ୍ଗମାନେ ସମୟ ହେଇଯାଇଛି ରାତି 9:25 ପୁରା କରେକ୍ଟ ଟାଇମଟା କହୁଛି ହେଲା ତ ଅଫିସରୁ କାମ ସାରିକି ଫେରିଲି ମାସ ଶେଷ ଆଉ ଆଜି ମାସ ଆରମ୍ଭ 1 ତାରିଖଟା ତ ସେଇ ଯୋଗୁଁ ପୁରା ପ୍ରେସରରେ ମାନେ କାମ ପ୍ରେସରରେ ପୁରା ମୁଣ୍ଡ ଜାମ୍ ହେଇଯାଉଛି ଭିଡ଼ିଓ ଠିକ୍ସେ ବନେଇ ହେଉନି ଆଉ ରୁବି ଯେହେତୁ ନାହିଁ ବ୍ୟାକ୍ ସପୋର୍ଟ ମୋର ନାହିଁ ମୁଁ ଆହୁରି ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି ତ ଆଜିର ଭିଡ଼ିଓଟା ଭଲ ଏଇଠି ଷ୍ଟାର୍ଟ କରିଦେବା ତାପରେ ଘରକୁ ଯିବା ଘରକୁ ଗଲେ ପେଟ ପୁରା ଭୋକରେ ଜଳିଗଲାଣି ଘରକୁ ଗଲେ କ'ଣ ଖାଇବା କହୁଛି କ'ଣ ପିଇବା ହେଉଛି ଘରେ କିଏ କିଏ ସବୁ ଆଜି ଅଛନ୍ତି ସେସବୁ ଦେଖାଇଦେବି ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ ତ ଯିବା ଏବେ ଘୋ ଗାହା ହେଉଛି ପାଗ ଟିକିଏ ଥଣ୍ଡା ଥଣ୍ଡା ମାନେ ଖରାଦିନ ବୋଧେ ଷ୍ଟାର୍ଟ ହେଇଗଲା ପାଗ ଥଣ୍ଡା ଲାଗୁଛି କିନ୍ତୁ ଯେମିତି ଗୋଟେ ମାନେ ହ୍ୟୁମିଡ଼ିଟି ଭଳିଆ ମାନେ ଅଠାଳିଆ ଅଠାଳିଆ ଏମିତି ଗାଡ଼ିରେ ଗଲା ବୋଧେ ଅଠା ଅଠା ଲାଗୁଛି ସେଇଭଳିଆ ପାଗଟା ହେଇଛି ତ ଯିବା ଘରକୁ ଯିବା ଘରକୁ ଘରେ ସବୁ କିଏ କିଏ ଅଛନ୍ତି ଦେଖିବେ ଗଲେ ଭିଡ଼ିଓ କଲାମାନେ ସବୁ ବନେଇବେ କ'ଣ ଗୋଟେ କରୁଛି ମାନେ ଯେତିକି ମାନେ ସନ୍ଧ୍ୟା ହେଇଯାଉଛି ଭାଇ ଭାଇ ଗାଡ଼ି ମଟର ଟିକେ କମିଯିବ ହେଲେ ଏତେ ଗାଡ଼ି ମଟର ବଢ଼ିଗଲାଣି ଭୁବନେଶ୍ୱର ଟାଉନରେ ଆଉ କିଛି କହିହେବନି ହେଲେ ଗୋ ଗାଁ ସବୁଆଡ଼େ ଯିବା ଘରକୁ ଯିବା କିଏ ଗୋଟେ କ'ଣ ଗୋଟେ କହିଦେଇକି ପଳେଇଲା ଏ କାରେ ଗୋଟେ ଗାଡ଼ି ଫାଡ଼ି ବୋଧେ ଖରାପ ହେଇଯାଇଥିଲା ନାଇଁ ନାଇଁ ଗାଡ଼ି ଖରାପ ହେଇନି ଯେ ସବୁ ଲୋକ ତାଙ୍କର କ'ଣ ଏଠି ଓହ୍ଲେଇକି ମାନେ ଡିସ୍କସ୍ କରୁଛନ୍ତି କିଏ କୁଆଡ଼େ ଯିବେ କ'ଣ ଯିବେ ଆଉ କ'ଣ ରାସ୍ତାଟା ଫାଙ୍କା ଫାଙ୍କା ଜଣାପଡ଼ୁଛି କେତେବେଳେ ପୁଣି କେତେବେଳେ ଘୋ ଗାଁ ହେଇଯାଉଛି କି ଜଣାପଡ଼ୁନି ସାଙ୍ଗମାନେ ପହଞ୍ଚିଗଲି କରେ ଦେଖନ୍ତୁ ଅଛି ମୋ ସାଙ୍ଗରେ କିଏ ବାମ ଘରକୁ କ'ଣ ମ ଆମ ଘରକୁ ପଳେଇ ଆସିଛନ୍ତି ଆମ ଘରର ଛୋଟ ଲକ୍ଷ୍ମୀ ବିଚି ଆଣି ବିଚି ପହଞ୍ଚି ଯାଇଛି ଘରେ କ'ଣ ଏଟା ଗୋଟେ ଆଣିଛି ମୋ ପାଇଁ ଗିଫ୍ଟ ଆଣିଛୁ ମୋ ପାଇଁ ଏଟା କ'ଣଟା ସିଏ ନିଜେ ବନେଇଛି ମଣ୍ଡଳ ଆର୍ଟ ବନେଇକି ନିଜେ ଆଣିଛି ଘରେ ସଜେଇବୁ ଭେରି ଗୁଡ୍ କଲର୍ଟା ବଢିଆ ହେଇଛି କଲର୍ଟା ପୁରା ବଢିଆ ହେଇଛି ଅସମ ହେଇଛି ସେ ନିଜ ହାତରେ ବନେଇକି ଆଇଛି ହେଲା ୟାକୁ ୟାକୁ ଟିକେ ମେଡିସିନ ଦରକାର ହେଲା ଇଏ ଖାଲି ଫୁକରୁ ଫୁକରୁ ଯେତିକି ଜୋରରେ ଡେଉଁଛି ସେଇଟା ବଢିଯାଇଛି ନହେଲେ ସାଇଜ ଯେଡ଼ିକି ବଡ ଥିଲା ବର୍ଷେ ପୂର୍ବରୁ ଯାଇଥିଲା ଯେଡ଼ିକି ବଡ ଥିଲା 10 ମାସ ପୂର୍ବରୁ ଏଡ଼ିକି ବଡ ଅଛି ହେଲା ଇଏ ସାଇଜ ଟିକେ ବଢିଯାଇଛି ଶ୍ରୀ ଶ୍ରୀ ଆମର ଟିକେ ବଡ ହେଇଯାଇଛି ନାଇଁ ମାମା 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 ଟିକେ ମାମୁଙ୍କୁ ଡାକିଦେଲ ମାମୁଙ୍କୁ ଟିକେ ଡାକିଦେଲ କଣ ହେଲା ମୋ କିଛି ନାଇଁ କିଛି ହେଇନି କ'ଣ ହେଇଛି ମାମା ଟିକେ ମାମୁଙ୍କୁ ଡାକିଦିଅ ମାମୁଙ୍କୁ ଡାକିଦିଅ ଟିକେ ଡାକିଦିଅ ଟିକେ ମାମୁଁ ତା ଯୋଉ ଚୁଟି କଲି ହେୟାର ତୋ ଝିଅକୁ ନାଣ୍ଡି କରିଦବା ହ ଭାଇ ତାର ଟିକେ କ'ଣ କ'ଣ କାମ ଦାମ ଦିନ ସାରା କରିକି ଆସିଛି ଥକିଗଲାଣି ଶୋଇପଡ଼ିଛି ମୋ ଭଉଣୀ ତାର କ'ଣ କହୁଛ ମୋ ପାଇଁ ଜିନିଷ କ'ଣ ଆଣିଛୁ ମୋ ପାଇଁ କିଛି ନାହିଁ ମୋ ପାଇଁ ମୋ ଝିଅ ପାଇଁ ମୋ ପାଇଁ ଆଉ କିଛି ଆଣିବା ଦରକାର ନାହିଁ ମୋ ଝିଅ ପାଇଁ କ'ଣ କ'ଣ ଆଣିଛି ଦେଖ ମୋ ଝିଅ ପାଇଁ କ'ଣ କ'ଣ ଆଣିଛି ମୋ ଝିଅ ପାଇଁ ଗୋଟେ ଆଣିଛି କଣ୍ଢେଇ ଆଉ କ'ଣ ଆଣିଛି ତୋ ଭାଣିଜୀ ଘର ତୋ ଝିଆରୀ ଘର କ'ଣ ଅଛ କ'ଣ ହେଲା ମାମା କ'ଣ ହେଲା କାଇଁ କାନ୍ଦ କାଇଁ କାନ୍ଦ ଶିରୁର ଶୋଇକି ଉଠିଛି ନା ଯେ କ'ଣ ଗୋଟେ ଗୋଡ଼ରେ ବାଜିଗଲା ମୁଁ କେମିତି କରୁଛି ମୋ ଝିଅ ପାଇଁ ଆଇଛି ଚୁଡ଼ି ବଢ଼ିଆ ହେଇଛି ଚୁଡ଼ିଟା ଟୁଇଁ ଟୁଇଁ ଚୁଡ଼ି ଏଇଟା ସେ କାମୁଡ଼ିବ ବଢ଼ିଆ ଗୋଟେ ହାତରେ ପିନ୍ଧିବ ଏଇଟା କିଲୋ ବାଫଲ ଏଇଟା ସିଲ୍କି ସିଲ୍କି ସାର୍ଟଟା ଗୋଟେ ହେଇଛି ଅସମ ସାର୍ଟଟା ହେଇଛି ମେରୁନ୍ କଲର୍ କ'ଣ ହେଲା କିଏ ସୁକୁଟା ଯିବ ତୁ କେବେ ମରିବୁନି ହେଲା ଖାଲି ଯେତିକି ଯୋଉ ଡେଉଁଛି ସେ ଯୋଉ ରେଟ୍ରେ ଡେଉଛି ଗୋଟେ ସାଧନ ମାରିଲୁ ତୁ ଯା ସେଠି ମାର ଯା ଦେଖ ଗୋଟେ ଦେଖା ଗୋଲାଟି ମାରିବ ଭଣ ଯା ଗୋଲାଟି ମାରିବ ସାନ ଆମର କିନ୍ତୁ ଦେଖିକି ବାବା ଏମିତି ଗୋଡ଼ ହାତ ନ ବାଜେ ହେଲା ମାରିଲି ଗୋଟେ ସାଧାରଣ ଇର ପଲ ମା ଦେଖିକି ଆଉ ତାର ଆଉ ତାର ଆଉ ତାର ସେଇଆଡ଼ୁ କରିକା ସେଇଆଡ଼ୁ କରିକା ଦେଖିକି ଗୋଡ଼ ଖସିବ ଯେମିତି ଭଲ ତୋ ମା ମୋ ଜୀବନ ଖାଇଯିବ ୱାଇ
तो जी बा कौन टी आगो होटल लो जिन्सो टी नहीं क्या आसवा आसला परे ख्याप्या आटा हबो ता परे पुनी वीडियो टाइडिट करा हबो की चार्ज नहीं ना ए मामू को डाके मा श्री मामू को डाकी दियो मामू को डाकी दियो अपन को डाकल की मने बोलो श्री मामू को डाकी दोन टिके मामू को डाकला मामू କିଛି ଶୁଣିବାର ନାହିଁ ହେଲା ଯେତିକି ଯେତେବେଳେ ମୋ ଭିଡ଼ିଓ ଦେଖିବ ଫୋନ୍ କଲ୍ କରିବ ମାମୁ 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 ସେ ମାମୁ ଡାକ ଶୁଣିବି ବୋଲି ମୁଁ ରିଅଲରେ ଶୁଣିବି ବୋଲି ଜଗିକି ବସିଛି କିଛି କହିଲାନି ମାମୁକୁ ଡାକିବ ନା ନାଇଁ ଚାଲିଯିବା ଦୋକାନରୁ ଯାଇକି ଆଣିବା ଚାଲ ଆରେ ଆଖୁ ରସ ଆସିଥିଲା ତମ ପାଇଁ ନୟାଗଡ଼ରୁ ଆସିଥିଲା ଆଖୁ ରସ ସକାଳ ମାନେ ପିଇବେ ବୋଲି ଯେ ଏପର୍ଯ୍ୟନ୍ତ ପିଇ ନାହାନ୍ତି ସେ ଖଟା ହେଇଯିବଣି ହେଲା ଫ୍ରିଜରେ ରଖିଥିଲି ଯେ ହେଲେ ବି ଗାଁଟି ଧୋଇଦେବା ଏ ହେଇ ଅସନା ହେଇକି ପଡ଼ିଛି ଆକ୍ରୋଶଟା ପିଇବ ଏ ଭାରି ମଜା ମୋ ଆକ୍ରୋଶ ଭାରି ପସନ୍ଦ ମୋର ସାନୁ ଏଇ ବ୍ୟାଗରୁ କାଢ଼ିଲୁ ବାବା ଆକ୍ରୋଶ ଏଇଠି ଏଠି ଅଛି ରେ କାଢ଼ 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 ଚାଲ ଆଦରେ ଖୋଲିକି ଡାଳିଲୁ ଝିଅ ପିଇଲୁ ଟେଷ୍ଟ କେମିତି ଲାଗୁଛି କେମିତି ଦେଖାହଉଛି ଅଙ୍ଗାର ସେ ଦେଖାଯିବ ଆଖୁ ରସ ଆଉ ଖଟା ହେଇନି ତ ବଢିଆ ଅଛି ନା ମୁଁ ଆଣୁ ଆଣୁ ଖାଲି ଡାଲିକି ପିଇ ଦେଇଥିଲି ଯାହା ଶ୍ରୀ କେମିତି ଲାଗୁଛି କହିବ ମାମା ନାଇଁ ଟିକେ ରାଗିଗଲ ହଉ ଚାଲ ବାବା ସେ ଯାର ଜୁସ୍ ପିଉ ଆମେ ଯିବା ଚାଲ ଚାଲ ଭାଇକି ଦେ ଭାଇକି ଦେମାନେ ସାନୁର ମୋର ବାହାରୁଛୁ ଏବେ ଦୋକାନକୁ ଚିଲି ମସରୁମ୍ ଆଣିବା ପାଇଁ ଚାଲ ବାବା ରାତି 10ଟା ହେଲାଣି ମିଳୁଛି ନା ନାଇଁ ଦେଖିବା ହେଲମେଟ୍ ଧରିକା ତୋ ହେଲମେଟ୍ ପିନ୍ଧିଲୁ ତ ହଁ ଗୁଡ୍ ବଏ ଥାଉ କ'ଣ କହିଲେ ଏଇଟା ପବନ ଯିବା ପାଇଁ ଏଇଟା ପବନ ଯିବା ପାଇଁ ଏଇଟା ପବନ ଯିବା ପାଇଁ ଏଠି ମୁଣ୍ଡ ଭିତରକୁ ହେଲମେଟ୍ଟା ଯୁଆଡ଼େ ଯିବେ ପିନ୍ଧିବେ ସାନୁକୁ ମୁଁ ଶିଖେଇଥିଲି ସାନୁ ତାର ସବୁଦିନ ଯୁଆଡ଼େ ଯିବ ହେଲମେଟ୍ ପିନ୍ଧିକି ଯିବ ନାଇଁ ବାବା ଧର କ୍ୟାମେରା ଧର ଏପଟୁ ଧର ଯାହା ହଉ ମୋ ଫୋନ ଯାହା କ୍ୟାମେରା ଫ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରିବା ଶିଖିଗଲାଣି ସବୁ ଗୁଡ୍ ବଏ ସ୍ମାର୍ଟ ବଏ ମୋ ମୁଣ୍ଡଟା ଅଧା ଆଣୁଛି ହାତଟା ଅଧା ଛେକିଛି କ୍ୟାମେରା ଧରିଛି ସୈତାନ ଯିବା ତାର ବନ୍ଦ କର ବନ୍ଦ କର କେମିତି ଲାଗୁଛି କ'ଣ ମୂଳରୁ ଖାଇନି ଗଲା ଅସମ ଲାଗୁଛି କ'ଣ ଲାଗୁଛି ଅସମ ବଡ଼ ପାଟିରେ କୁହ କୁହ ବଡ଼ ପାଟିରେ କୁହ କୁହ ବଡ଼ ପାଟିରେ ସବୁ ଦେଖାହଉଛି ପାଟି ଭିତରେ ଯାହା ଅଛି କୁହ ଅସମ ଲାଗୁଛି
ଅସମ କଲେ କୁଆଡ଼େ ଗଳି ପଡ଼ିବ, ଖାଇଦିଅ ଯିବା। ଏଇଟା ଚିଲି ମସରୁମ ରେଡ଼ି ହେଇକି ଅଛି, ଗରମ ଅଛି ତ, ଗରମ ଅଛି, ଖାଇଦେବ, ଖାଇଦେଇକି ଯିବା ହେଲା। କେତେ ଟଙ୍କା ହେଲା ବଡ଼ ଆପଣଙ୍କର? କଣ ପପ୍? ତୁ ତୁ ତିନିଟା ଭାଷା ଶିଖୁଛୁ ହେଲା, କୋଉ ଭାଷାଟା ଖୋଉଛୁ କହ। ମାମୁଁ ଡାକିଦେଲେ ଟିକେ, ମାମୁଁ ଗରମ ଅଛି କେମିତି ଖାଉଛି, ପୁରା ଭାବି ଚିନ୍ତିକି ଖାଉଛି, ବହୁତ କେୟାର ବୁଲିବ ନା, ଆଗ ଫୁଙ୍କିଲା ଫୁଙ୍କିଲା ଫୁଙ୍କିଲା, ସେତେବେଳେ ବଡ ହବୁ ତ ଭିଡ଼ିଓ ଦେଖିବୁ ସବୁ ହେଲା, କେମିତି ଖାଉଥିଲୁ ନାଣ୍ଡି, ତୋ ଝିଅ ନାଣ୍ଡି ନି ଆଉ ମୋ ଝିଅ ବେଶୀ ନାଣ୍ଡି, ସୁପର ନାଣ୍ଡି। ମାମୁଁ ଡାକିଦେଲେ ଟିକେ, ମାମୁଁ ଗୁଡ୍ ଗର୍ଲ, ଆଉ ଥରେ ଡାକିଦେ ମାମୁଁ, ଆଉ ଥରେ ମାମୁଁ ଡାକିଦେ ଟିକେ, ମାମୁଁ ଡାକିଦେ ଟିକେ, ଆଉ ଥରେ ମା ଶ୍ରୀ କଣ କରୁଛୁ, ସେ ନେଇପାରୁନି ଚାମଚରେ। ଏ ଆମେ ହେଲୁ ଓଡ଼ିଆ ଘର ଛୁଆ ହେଲା, ତୁ ଫରେନ୍ ଭଳିଆ ଖାଇବୁନି, ହାତରେ ଖାଇବୁ, ହାତରେ ଖାଏ। ଗୁଜ ମାମା, ଗୁଜ ମାମା, ବା ବା ବା, ଗରମ ଗରମ ଚିଲି ମସରୁମଟା ଭଲ ଲାଗୁଛି ନା ନାଇଁ ଖାଲି କୁହ ଆଗ, ତମେ କହିପାରିବନି, ମୁଁ କହିବି ଠିକ ଭଲ ହେଇଛି। ପୁରା କଲର ଫୁଲ ହେଇଛି ହେଲା, ବଢିଆ ହେଇଛି, ଅସମ ଅସମ। ବହୁତ ଦିନ ପରେ ମୋ ଭଉଣୀ ସହିତ ଆଜି ବସିକି ଖାଉଛି, ନାଇଁ ଆଜି ଗୁରୁବାର ତ ସେ ପୋଡ଼ା ଖାଇବନି, ମୁଁ ପକା ମୁଁ ଦ୍ୱିପହରେ ଏଠି ଭାତ ଖାଇନି, ମାନେ ଭାତ ଟିକେ ନ ଖାଇଲେ ମୋତେ ଯାଇନି, ଆପଣ ଜାଣିଛନ୍ତି ସମସ୍ତେ। ତ ପ୍ରଥମେ ରୁଟି ସାଙ୍ଗରେ ଚିଲି ମସରୁମ୍ ଖାଇଦେବା, ଆମର ଭଜାଟା ମିକ୍ସ ଭଜାଟା ହେଇଛି, ସାଙ୍ଗରେ ପଖାଳ, ମୋ ପାଇଁ ବାଇଗଣ ଟମାଟୋ ପୋଡ଼ା, ସେ ତାଙ୍କର ସବୁ ବିନା ପିଆଜର, ମାନେ ବିନା ପିଆଜର ଶୁଣ, ବିନା ପୋଡ଼ା ପୋଡ଼ରେ ଖାଇବେ। ମୋ ଭାଣିଜୀ ତାର ଏପଟେ ବସିକି ସେ ତାର ଏକୁଟିଆ ଗୋଟେ ଖାଉଛି, ମୋ ଛୁଆଟି ମୋର ଭାରି ବୁଦ୍ଧିମାନୀଟି, ତିନିଟା କି ଚାରିଟା ଭାଷା ସେ ଜାଣିଛି, ତେଲୁଗୁ ଇଂଲିଶ ହିନ୍ଦୀ ଆଉ ଓଡ଼ିଆ ହେଲା, କୋଉ ଭାଷାରେ କେତେବେଳେ ସେ କଥା ହଉଛି ଭଗବାନ ଜାଣୁଛି ହେଲା। ଇଏ ବୁଢା, ଇଏ ବୁଢା ଚୁକୁଟା ବୁଢା, ହଉ ଖାଇବା ଦେଖିବା, ଦେଲୁ ରୁଟି ଭାଇ ଦେବ ମୋତେ, ମୁଁ ଛୁଇଁ ମିନି ଦେବ ଖାଇବା, ଫାଳେ ଖାଇଦେବା। ଭଜାଟା ଯାହା କ'ଣ ହେଇଛି, ଭଜାଟା ଯାହା ହେଇଛି ପଖାଳ ସହିତ ପୁରା ମସ୍ତ ହେଇଛି, ପଖାଳ ସହିତ ଖାଇବା ପାଇଁ ଭଜାଟା ଭଲ ଲାଗୁଛି, ରୁଟି ସହିତ ଖାଇବା ଭଲ ଲାଗୁଛି। କ'ଣ କ'ଣ ଖାଉଛ ମାମା? ନେଉଛି ଦେଖ, ହେଲା ନେଇପାରୁନି ଜମା, ଦେଖ ଦେଖ ତା ହାତକୁ ଦେଖ, ନିଅ ନିଅ ନିଅ, ଲାଜ କରନି, ନିଅ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ଚାହୁଁ ଚାହୁଁ ସମୟ ବିତିଗଲା, ଦଶ ମାସ ଜନ୍ମ ହେଇଥିଲା, ଆଡ଼ିକି ଟିକେ ଥିଲା, ନାଇଁ ମାନେ ଆମ ଏଇଠୁ ଯିବାର ସେ ଦଶ ମାସ ହେଲାଣି ନା, ବର୍ଷେ ହେଲାଣି, ଏପ୍ରିଲରୁ ବାର ବାର ଦଶ ମାସ ଏହା କହିଲେ, ଚାହୁଁ ଚାହୁଁ ସମୟ କେଉଁପଟେ ପଳାଉଛି କିଛି ଜାଣି ହେଉନି ହେଲା। ଜନ୍ମ ହେଇଥିଲା, ଆଡ଼ିକି ଟିକେ ଥିଲା, କାଲି ନା ପରଦିନ ତା ଫଟୋ ଯେତେବେଳେ ଆସେ ସବୁ, ୟାର ଫଟୋ ଆଜି ସକାଳୁ ସକାଳୁ ଆସିଲା ସାନୁର ଇନ୍ ମେମୋରିରେ, ଯେଉଁ ଆସେ ଗୁଗୁଲ ମେମୋରିରେ। ହଉ ସାଙ୍ଗମାନେ ଖାଇଦେବା, ଖାଇ ଦେଇକି ଭିଡ଼ିଓଟା ଆଡ଼ି କରିକି ଶୋଇପଡ଼ିବା, ଆଜିର ଭିଡ଼ିଓଟା କରିକି ରଖିବା, କାରଣ ଆଉ କେଉଁ ଭିଡ଼ିଓ ବନେଇ ହେବନି, ସମୟ ବହୁତ ହେଲାଣି, 11:30 ପାଖାପାଖି ହେଇଗଲାଣି, ଶୁଭରାତ୍ରି ଓଡ଼ିଆ କହିବୁ ନା, ଆଉ ଶୁଭରାତ୍ରି କହ କି ଗୋଟେ, ଆମେ ସାନୁର ବର୍ଷ ଯେତେବେଳେ ଭିଡ଼ିଓ ବନେଇବୁ ଛୋଟ ଛୋଟ ସର୍ଟ ଭିଡ଼ିଓ, ସେଇଠୁ କହିବୁ କି ଗୋଟେ କି ଗୋଟେ, ଯେଉଁ ଡାଇଲଗ୍ଟା ଥାଏ ସଦାବେଳେ, ସେମାନେ ଆଜିର ଭିଡ଼ିଓ କରି ରଖିବା, ସମସ୍ତେ ଖୁସିରେ ରୁହନ୍ତୁ, ହଁ ଶୁଣି, ତ ଆଜିର ଭିଡ଼ିଓ କରି ରଖିବା, ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ, ସଦାବେଳେ ଶେଷରେ ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ ହେଲା, ଲାଇଫ୍ଟା ବହୁତ ଛୋଟିଆ, ଘୁସି ଘୁସି କ'ଣ ସତ କଥା, ଏଇଟା ମୋ ଡାଇଲଗ୍ ଆଉ, ଏଇଟା ଆଉ କିଏ କହୁଛି, ଏଇଟା ମୁଁ କେବଳ କହୁଛି, ଆଉ କିଏ କହୁନାହାନ୍ତି। ତ ଆଜିର ଭିଡ଼ିଓ କରି ରଖିବା, ମାନେ ଶୁଭରାତ୍ରି, ଖା ଖା ଶୁଗୁଡ଼ା।